ଆରେ ଅଥଚ କଥା ଜବାବ ଦଉନ। ଓ ବୁଝିଲି, 8 ଦିନ ହେଲା ତମ ସହିତ କଥା ହେଇନି ବୋଲି ତମେ ମୋ ଉପରେ ଅଭିମାନ କରୁଛ। ଏ ନା କେମିତି କଥା ହେଇନି କହିଲ? ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ସମସ୍ତେ ଘର ପଡୁନି, ତାପରେ ପୁଣି କାଳ ଅସୁଧି ପାଇଁ ଚତୁର୍ଥୀର କେମିତି କଲାନ୍ତି ଏ ଡାଲି କହିଯାଉଛି। ତମେ କିଛି ହେଲେ କହୁନ ଏ ଡାଲି କଣ ହେଇଛି? ଆରେ କିଛି ହେଲେ କୁହ କୁହ, କାହିଁକି ତମେ ମୋ ସହିତ ବିଶ୍ୱାସଘାତକ କଲ? ନଷ୍ଟ କରିଦେଲ। ଗୋଟେ ନାରୀ ଜୀବନକୁ ଜାଳି ପୋଡ଼ି ତମେ କାହିଁକି ଛାଇ କରିଦେଲ? କୁହ, ମୋ ପ୍ରଶ୍ନର ଜବାବ ଦିଅ। ତମେ ଏମିତି କଣ କହୁଛ? ତମର ଯଦି ଏମିତି କିଛି ଗୋଟେ ଦୋଷ ଥିଲା, ତମେ ମତେ ବିବାହ କରିଥିଲ କାହିଁକି? ମୋ ବାପାକୁ ସବୁ ସତ କଥା କହିଦେଲନି କାହିଁକି? ସତ କଥା? କୋଉ ସତ କଥା? ତମ ଜୀବନର ସତ କଥା, ତମ ନିଷ୍ଠୁର ଜୀବନର ବାସ୍ତବତା। ତମେ କଣ କହୁଛ? ମୁଁ କିଛି ବୁଝିପାରୁନି। ବୁଝିପାରୁନ ନା? ନ ବୁଝିବାର ଅଭିନୟ କରୁଛ। ତମ କଥା ମୁଁ ସବୁ ଜାଣିସାରିଛି। ତମ ମାମୁଁ ମତେ ସବୁ କହିସାରିଛନ୍ତି। ମତେ ଆଉ କିଛି ଲୁଚାଇବା ଦରକାର ନାହିଁ। କଣ ଜାଣିଛ? ତମେ ହଉଛ ଗୋଟେ ବିଶ୍ୱାସଘାତକ। ତମେ ହଉଛ ଗୋଟେ ମିଥ୍ୟାବାଦୀ। ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ। ତମେ ହଉଛ ଗୋଟେ କାପୁରୁଷ। ତମେ ହଉଛ ଗୋଟେ ଅଣପୁରୁଷ। ତମେ ହଉଛ ଗୋଟେ ନପୁଂସକ। আর গোটাই নারী হয়ে তোমাকে এমনিটা অপবাদ ଦେଇପାରିଲ? ମୁଁ ତମର ସେ ସାହସକୁ ଭାଙ୍ଗିଦେବି। ଆମେ ପ୍ରମାଣ କରି ଦେଖେଇଦେବି ମୁଁ ଗୋଟେ ଅଣପୁରୁଷ ନୁହେଁ, ମୁଁ ଗୋଟେ କାପୁରୁଷ ନୁହେଁ, ମୁଁ ଗୋଟେ ନପୁଂସକ ନୁହେଁ, ମୁଁ ଗୋଟେ ପୁରୁଷ ସିଂହ।